ହିସାବରେ ଷୋହଳ ଲୋକ ବଣ୍ଟା ହେବ। ମୋର ଭାଗ କେତେ? ମୁଁ ଗୋଟେ 5000 ପାଇବି, 4000 ପାଇବି। ଓଡ଼ିଶାରେ ଚାଲିଛି ପିସି ସରକାର, 1,00,000 15,000 ଟଙ୍କା କମିଶନ। 20,000 ଗୋଟେ ଦେଲେ 2,00,000 ହେଲା। ଆଉ ଏଇଟା ତ ଆଡ଼ଜଷ୍ଟ କରାହେଇଥିଲେ, ମୁଁ ତ ଏକ୍ସଟ୍ରା ମାଗିଲି ନା, ଯେତିକି ଅଫିସ୍ ସେତିକି ମୁଁ ପାଇକି କେତେ 4,000 ପାଇବି। ବିଜେଡି ଶାସନରେ ସରକାରୀ କର୍ମଚାରୀ ସାଜିଛନ୍ତି ଦଳୀୟ ଏଜେଣ୍ଟ, ଖୁଦ୍ ଯନ୍ତ୍ରୀ ମାଗୁଛନ୍ତି ବିଜେଡି ପାଇଁ ଚାନ୍ଦା। ଅର୍ଗସ୍ ହାତରେ ଲାଗିଥିବା ଏକ୍ସକ୍ଲୁସିଭ୍ ଅଡିଓ ଓ ଭିଡିଓ କ୍ଲିପ୍ରେ ଦୁର୍ନୀତିର ପର୍ଦ୍ଦାଫାସ୍। ରୟାଲିଟି ଯିବ 8,000, ଆମର ତ ଅଫିସ୍ଟା 15,000-16,000 କଟା ହେଲା। ଏତେ ଲାଗା କାଟବେ କି ସାର? 1,00,000 ଲାଗା। ତମେ ନୂଆ କାମ କରୁଛ କି ଭକ୍ତ? ହେଲା, ନୂଆ କାମ କରୁଛ କି ତମେ? ଗୋଟେ କଣ ସାର ଏଟା? ଏଟା କଣ ବୋଲେ ମୁଁ ତ ଏକ୍ସଟ୍ରା 10,000 ମାଗିଲି କି ତମକୁ? ଏକ୍ସଟ୍ରା ଦିଅ ବୋଲିକି ଆଡ଼ଜଷ୍ଟ କରି କରାହେଲେ ତମକୁ ଆମେ ଦେଲେ, ମୁଁ ତ ଅଧିକା କାଟିଲି, ଯେତିକି ଆମର ସିଷ୍ଟମ ସେଇଟା କଟା ହେଲା। ହେଲା, ହଁ ସେତିକି କାଟିଲେ କେତେ କାଟିଲେ କି? ଆଉ 70 ନେଲେ ପରା, ଆଉ 8,000 ଅଲି କଟିଲା। କଣ ସାର ଛୋଟିଆ ମୁଟିଆ କାମ କୁହ? ଛୋଟିଆ ତ 10,000 କାମ କଲେ ବି ସିଷ୍ଟମ ଅଛି ପରା, ସେଟା ଭାଙ୍ଗିଲେ ହବ କି? ଶୁଣିଲେ ତ, ବିଜେଡି କୁ ପାଣ୍ଠି ଯୋଗାଇବା ପାଇଁ ଟଙ୍କା ଗୋଟାଉଛନ୍ତି କନିଷ୍ଠ ଯନ୍ତ୍ରୀ, ଏଠି ଖୋଦ ଯନ୍ତ୍ରୀ ପାଲଟିଛନ୍ତି ଦଳୀୟ ପ୍ରତିନିଧି, 1,00,000 ପକେଟରେ। ବିଜେଡି ସରକାରଙ୍କର ଇଏ ହେଉଛି ଅଘୋଷିତ ନୀତି। ଅଡିଓରୁ ଏକଥା ସ୍ପଷ୍ଟ ହୋଇଛି ଯେ ରାଜ୍ୟରେ କେମିତି ଚାଲିଛି ପିସି ସରକାର। ବିଜେଡିକୁ ପାଣ୍ଠି ଯୋଗାଇବାରେ ବ୍ୟସ୍ତ ସରକାରୀ କଳ, ପାର୍ଟି ପାଇଁ କନିଷ୍ଠ ଯନ୍ତ୍ରୀଙ୍କ ଚାନ୍ଦା ଆଦାୟ କରିବାର ଅଡିଓ କ୍ଲିପ୍ ଲାଗିଛି ଅର୍ଗସ୍ ହାତରେ। ଏଥିରେ ଶୁଣିବାକୁ ମିଳୁଛି, ପ୍ରତି ଠିକାଦାରଙ୍କ ଠାରୁ 1,00,000 ଟଙ୍କାର କାମକୁ 15% ପିସି ବା 15,000 ଟଙ୍କା ନେଉଛନ୍ତି ଯନ୍ତ୍ରୀ। ବେଧଡ଼କ ପିସି ଆଦାୟ କରୁଛନ୍ତି ଲକ୍ଷ୍ମୀପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ଗୋପାଳ ମିନ୍ସ। ଅର୍ଗସ୍ ନ୍ୟୁଜ୍ର ସିକ୍ରେଟ୍ କ୍ୟାମେରାରେ ବି ଯନ୍ତ୍ରୀ ଗୋପାଳ ମିନ୍ସ ଖୋଲିଛନ୍ତି ପୁରା ପିସି ଚେନ୍ର ଗୁମର। ମୁଁ ତ କାହାକୁ ଏକ୍ସଟ୍ରା ମାଗୁନି କି ଏଇଟା ଦିଅ ସେଟା କି ଏଷ୍ଟିମେଣ୍ଟ ମେ ଦିଅ କି ସାରି ଗଲେ, ମୁଁ କେବେ କାହାକୁ ମାଗୁନି। ଉଲ୍ଟା ମୁଁ ହାତ ପକେଟ୍ ଖାଇବି ଯେ ମୁଁ କାହା ଖାଇବି ନା, ଅଡିଟ୍ ଫଡ଼ିଟ୍ ତ ଆଉ ମୋର ନେଇନି। ମୁଁ ସେଟା ପାଇବେ କି 4,000 ତାହିଁରେ ମୁଁ 2,000 ଟଙ୍କା ଅଡିଟ୍ ଦେବି, ଇଏ ତ ଦୁନିଆ ଧନ୍ଦା ଅଛି ବୋଲେ ତମେ ସବୁ ତମେ ଆଗ୍ରହ ଦେବା କଥା ହେଲେ ଲୋକମାନେ ଫଲୋ କରିକି ଦେବେ। ତମେ ପଦପଦି ରହୁଛ ନା, ଆମେ ତ ଏକ୍ସଟ୍ରା ମାଗୁନୁ ନା। ଆରଥର ବି ସେମିତି ଫେଭର କଲେନି କି? ସେଟା ବି ହେଉନଥିଲା, ହେଲେ ବି ଆମେ ହଁ ଠିକ୍ ଅଛି 10% ଫେଭରଟା ବୋଲି 10% ଦେଲେ। ହେଲା, ହେଲା 20,000 ଗୋଟେ ଦେଲେ 2,00,000 ହେଲା। ଆଉ ଏଇଟା ତ ଆଡ଼ଜଷ୍ଟ କରାହେଇଥିଲେ, ମୁଁ ତ ଏକ୍ସଟ୍ରା ମାଗିଲି ନା। ଆଉ ମୁଁ 1,00,000 ରିପେୟାର କାମ ଗୋଟେ କରିଥିଲି, କୁଣ୍ଡ ଆଉ କୁଣ୍ଡ କାମ କରିଥିଲି, ସେ କୁଣ୍ଡ କାମର ଆଉ ତାଙ୍କେ 1,00,000 ମାନେ 76,000 ଇଏ କରିକି ବିଲ୍ଟା ଦେଲେ, ଚେକ୍ଟା କାଟିକି ଦେଲେ, ତାଙ୍କର ଡିପାର୍ଟମେଣ୍ଟଲି ହେଉଛି ବୋଲିକି ମନ ଇଚ୍ଛା କାଟିକି ଦେଉଛନ୍ତି ଆମର ଜେଇ ଗୋପାଳ ମେଞ୍ଜ। ମୁଁ କହିଲି ଏତେ କ'ଣ କାଟୁଛନ୍ତି 1,00,000 କାମରେ କହିଲାରୁ, ଆଉ ଆମର ସିଷ୍ଟମ୍ ଅଛି ଆଉ 15% କାଟିଛି, ଆଉ 10,000 କାମ ହେଲେ ବି ଆମେ ଏ ସିଷ୍ଟମ୍ରେ ଆମେ କାଟିବାକୁ ପଡ଼ିବ କହିଲେ। ଏନ୍ କାଇପଦର ଗାଁରେ ଓଏମ୍ସି ଜରିଆରେ 2021 20 କାମକୁ ମଞ୍ଜୁରି ମିଳିଥିଲା, ପ୍ରତି କାମ ପାଇଁ 22% ପିସି ଦେଇଥିବା ଅଭିଯୋଗ କରିଛନ୍ତି ଠିକାଦାର। ଗୋଟେ 20 ଟଙ୍କାର କାମ ଆସିଥିଲା, ଗୋଟେ ଗୋଟେ କାମ 5,00,000 ଲେଖା, 20 କାମ। ସେ କାମ କଲାବେଳକୁ ବିଲ୍ କଲାବେଳକୁ ପିସ୍ କାଟିଦେଲା 125,00,000 ଗୋଟେ ଗୋଟେ କାମକୁ। କିଏ ଜେଇ କି ନା ମିନ୍ ଜେଇ? ନାଇଁ କି ଆଜ୍ଞା, ସେ ଏତେ ଲେଖା ପିସ୍ ନେଇଛ ଆଜ୍ଞା, ଏମିତି ନେବା କଥା ନାହିଁ। 1,000 ଟଙ୍କା ତ ନେବା କଥା ବୋଲି କହିଲେ ସାର୍, ସେଟା ନାହିଁ କି? ନାଇଁ ଏମିତି ନାହିଁ କି ନେବା କଥା ଏକା ଏଟା ବୋଲି କହିଲା, ତାପରେ ନାଇଁ କି ନେଇଗଲା, ସମସ୍ତର ଏମିତି ନେଇଛୁ ବୋଲିକରି ନେଇଗଲା ପାଇଁ, ହଉ ନହେଲେ ବୋଲିକରି ଆମେ ସାର୍ ଆଜି ହେଇଗଲୁ, ଆଉ କ'ଣ କରିବୁ ସେଟା ବୋଲିକରି ଆମକୁ ନାଇଁ କି 5,00,000 କାମରୁ ନାଇଁ କି 3,81,000 ଦେଲା, ବାକି ପିସ୍ ନେଇଗଲା। ଦୁର୍ନୀତି ମୁକ୍ତ ଶାସନର ପ୍ରଚାର କରୁଥିବା ବିଜୁ ଜନତା ଦଳ ସରକାରର ଇଏ ଅସଲ ଚେହେରା, ଟି ଫର୍ ଟ୍ରାନ୍ସପରେନ୍ସି ନାଁରେ ପ୍ରଚାର, କିନ୍ତୁ ପ୍ରକୃତରେ ଟିମ୍ ୱାର୍କରେ ହେଉଛି ଲୁଟ୍। ସମସ୍ତେ ଜାଣିଛନ୍ତି ଏହା କେବଳ ଯେ ସେ ଗୋଟେ ଜଣଙ୍କ ପାଇଁ ଘଟଣା ନୁହଁ, ଏଇଟା ଲକ୍ଷ୍ମୀପୁର ବ୍ଲକର ସମସ୍ତ ଠିକାଦାର ଏମିତି ଶିକାର ହେଉଛନ୍ତି, ଯେଉଁମାନେ ପିସିର ଶିକାର ହେଉଛନ୍ତି। ଏଠି ସରକାର 5D ଯେତେବେଳେ ଢିଣ୍ଡରା ପିଟୁଛି, 5D ଯେତେବେଳେ ଟିରେ ଟ୍ରାନ୍ସପରେନ୍ସି ଲେଖୁଛି, ଏ ଟ୍ରାନ୍ସପରେନ୍ସି ଗଲା କୁଆଡ଼େ ଆଜ୍ଞା? ଏ ଲକ୍ଷ୍ମୀପୁର ବ୍ଲକ ପାଇଁ କ'ଣ ଟ୍ରାନ୍ସପରେନ୍ସି ଯୁକ୍ତିଯୁକ୍ତ ନୁହଁ? ଏଠି ଲୋକ କାମ କରିବେ, ପିସି ଦେବେ, କାମ କେଉଁ ଭଳିଆ ହବ ଆଜ୍ଞା? କୋରାପୁଟ ନାରାୟଣ ପାଟଣାରୁ ବଂଶୀଧର ହାଲବଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍। ମୁଁ ତ ଏକ୍ସଟ୍ରା ମାଗିଲି ନା। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।